ମାଝୀମାନେ କେତେ ଅଛନ୍ତି? ପ୍ରଧାନ ଯେମିତି କେତେ ଅଛନ୍ତି, ମାଝୀ ଯେମିତି କେତେ ଅଛନ୍ତି, ସାହୁ ବି କେତେ ପ୍ରକାର ଅଛନ୍ତି, ସବୁ କେତେ ପ୍ରକାରର ଅଛନ୍ତି। ଆଉ ମାଝୀମାନେ କହୁଛନ୍ତି କେଉଟ। ଆରେ କେଉଟ ଅଛନ୍ତିନି, ମାଝୀ ଖାଲି କେଉଟ ଅଛନ୍ତି? ଆମର ତ କେଉଟ ନୁହଁ କି ଆମର ତ କଲ ନୁହଁ। ତାପରେ ମାଝୀମାନେ ଆଉ କ'ଣ? ଆପଣମାନେ ମୋତେ ଟିକେ ଜଣେଇବେ ମାଝୀମାନେ କ'ଣ? ମାଝୀ ମାନେ ଆମର ହେଉଛି ଟାଇଟେଲଟା ମାଝୀ, କିନ୍ତୁ ଆମର ହେଉଛି କିଷାନ କି କୋଲ୍ହ ମଲ ଏମିତି ନୁହଁ। ଆମେ କିଷାନ କୁଡ଼ା। ତ ମୋ ଶାଶୁଘର ଦାସ, ଆମର ହେଉଛି ମାଝୀ। ମାଝୀ ଯେ ମୋତେ କହିବେ କେଉଟ ଘର ଝିଅ କି ସେ ଯେଉଁ ଯିଏ ଟିକେ ଶତ୍ରୁ ଅଛନ୍ତି ସେମାନେ କହିବେ କଲୁଣି। ଏଇଗୁଡ଼ା କି କଥାବାର୍ତ୍ତା ସବୁ? ତମେମାନେ ଠିକ୍ ଭାବରେ ଜାଣିନ ମୁଁ କ'ଣ, କେଉଁ କାଷ୍ଟ, ଭଲ ମନ୍ଦ। ଯଦି ଜାଣିନ ତମେମାନେ କହୁଛ କାହିଁକି? ଯଦି ଜାଣିନ ତାହେଲେ ଯେଉଁ ଭାଇମାନେ କି ଯେଉଁ ଭଉଣୀମାନେ କି ଯେଉଁ ମା ମାଉସୀମାନେ ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓ, ଅନୁଗୁଳ ଏରିଆରେ ହୋଇଥିବ, ତ ଆପଣମାନେ ଜଣାନ୍ତୁ, କୁହନ୍ତୁ କି ଆମ ଅନୁଗୁଳ ଏରିଆ କ'ଣ ଏତେ ଖରାପ ନା ଅନୁଗୁଳ ଏରିଆ ଆମର ସବୁ କୋଲ୍ହ ଏରିଆ ନା ଆଦିବାସୀ ଏରିଆ? ତମ ଏରିଆ ଭାରି ଷ୍ଟାଣ୍ଡାର୍ଡ଼ ଏରିଆ, ଆମ ଏରିଆଟା ଭାରି ଖାଲି ମାନେ ଆଦିବାସୀ ଏରିଆଟା। ଆମର ଅନୁଗୁଳ ଏରିଆ ସେପଟେ ଲାଇନ୍ ହେଲା ବୋଲି ସେପଟେ ଲାଇନ୍ କ'ଣ ଆଦିବାସୀ ଏରିଆ? ତମର ସବୁ ଷ୍ଟାଣ୍ଡାର୍ଡ଼ ଏରିଆ ଗୁଡ଼ା ସବୁ। କହିବେ ଭାଷା ଗୁଡ଼ାକ କେମିତି ତାଙ୍କର ଗୋଟେ ତେଢ଼ିଆ, ଆଉ ତମ ଭାଷା ଗୁଡ଼ା ଆଉ ତେଢ଼ିଆ ନାହିଁ। ଆରେ ଯେଉଁ ଦେଶକୁ ଯାଇ ସେଇ ଫଳ ଖାଏ। ଯେଉଁ ପଟେ ଯିବ, ଯେଉଁ ଏରିଆରେ ଯେଉଁ ଭାଷା ଅଛି, ସମ୍ବଲପୁର ଏରିଆରେ ସମ୍ବଲପୁର ଭାଷା, ଅନୁଗୁଳରେ ଅନୁଗୁଳ ଭାଷା, ଯେମିତି ବାଲେଶ୍ୱରରେ ବାଲେଶ୍ୱରିଆ ଭାଷା, ଭୁବନେଶ୍ୱରରେ ଭୁବନେଶ୍ୱରିଆ ଭାଷା। ତ ଯେଉଁଠି ଯେମିତି ମାନେ ଯେଉଁ ଲାଙ୍ଗୁଏଜ୍ ଚାଲୁଛି, ତ ସେ ଲାଙ୍ଗୁଏଜ୍ଟା କ'ଣ କିଏ ଛାଡ଼ିଦେବ କି? କିମ୍ବା ଧର କହୁଛନ୍ତି କି ଆମ ଏରିଆଟା ଶୁଦ୍ଧ ଓଡ଼ିଆ ଭାଷାଟା, ଆମ ଭାଷାଟା ଯାହା, ଆମ କଥାବାର୍ତ୍ତା ଯାହା, ବହିରେ ସେଇଆ। ତମର ବି କଥାବାର୍ତ୍ତା କିଛି ଡିଫରେଣ୍ଟ ଅଛି କି ତମ କଥାବାର୍ତ୍ତା ବି କିଛି ଡିଫରେଣ୍ଟ ଅଛି, ବହିରେ ଯାହା ସେଇଆ ନୁହଁ କି? ଆମ ଏରିଆରେ ଯେଉଁ କଥାଟା ଧର ଯେଉଁଟା କୁହାଯାଉଛି, ସେଇଟା କ'ଣ ବହିରେ ଲେଖାଯାଉଛି କି? ବହିରେ ଲେଖାଯାଉନି ନା। ଆମେ ଧର କଥାଟା ସମସ୍ତେ ଛୋଟ ଯେଉଁଟା ଶିଖି ଆସିଛୁ, ଯେଉଁ ଭାଷାଟା କହି ଆସିଛନ୍ତି ଆମ ଏରିଆରେ, ଆମେ ସେଇ ଭାଷାଟା କହୁଛୁ। ଆଉ ଆମେ ଛୋଟରୁ କହୁନୁ କି ଆମେ ବହିରେ ସେଇଗୁଡ଼ା ଲେଖୁନୁ କି ଆମ ଅନୁଗୋଳ ଏରିଆ ଭାଷା କିରା, ଧର କ'ଣ ମଣ ନାହିଁ, କିରା କିରା କହିକି କଥାଟା କହିବେ କିରା ଲଗେଇକି। ତ ଆମେ କ'ଣ ବହିରେ କିରା ଲେଖୁଛୁ? କିରା ଲେଖୁନି ନା। ତ ସେଇଭଳିଆ ଯେଉଁ ଏରିଆରେ ଯେଉଁ ଭାଷା, ଭାଷାଟା କ'ଣ କିଏ କ'ଣ ଛାଡ଼ିଦେଲା?